ଆଜି ହେଉଛି ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ସୋର ପୌରାଞ୍ଚଳରେ ଅଧ୍ୟକ୍ଷ ପଦ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମାଧବ ଦଡ଼ା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହିତ 19ଟି ୱାର୍ଡ଼ରୁ ମଧ୍ୟ ଯେଉଁ କାଉନସିଲର୍ମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ବିରାଟ ପଟୁଆରରେ ଆସିଥିଲେ ଯେଉଁ ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କିଭଳି ଭାବରେ ସେମାନେ ଆଗାମୀ ଦିନରେ ପ୍ରାର୍ଥୀ କିଭଳି ଭାବରେ ଜିତିବେ ସେଥିପ୍ରତି କ'ଣ ରଣାଙ୍କନ ତିଆରି କରିଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ଆପଣ ଚେୟାରମ୍ୟାନ୍ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, କ'ଣ ମୁଦ୍ଦା ରଖିଛନ୍ତି, କ'ଣ ଭୋଟରମାନଙ୍କ ପାଖରେ କେଉଁ ମୁଦ୍ଦା ନେଇକି ଯିବେ ଏବଂ ଆଗାମୀ ଦିନରେ ବିଜୟ ବୋଲି ଆଶା ରଖିଛନ୍ତି? ଦେଖନ୍ତୁ, ସୋର ଏକ ଓଡ଼ିଶାର ଗୋଟେ ପରିଚୟ ସହର, ସୋରକୁ ସାରା କୋଣ ଅନୁକୋଣରୁ ବହୁତ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଏଇଥିପାଇଁ ଏ ମାଟିରେ ରାଧାନାଥ ରାୟଙ୍କ ଜନ୍ମ, ଆପଣଙ୍କର ଶିକ୍ଷାଗୁରୁ ଉପେନ୍ଦ୍ରନାଥଙ୍କ ଜନ୍ମ, କିନ୍ତୁ ବିଗତ 8 ବର୍ଷ ଧରି ଗୋଟେ MLA ଏଠି ନିର୍ବାଚିତ ହୋଇଛି, ଏ ସ୍ୱରଟାକୁ ପୁରା କଳଙ୍କିତ କରିଦେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ସ୍ୱରବାସୀ ଆଶା ରଖିଛନ୍ତି ଏବଂ ଠିକ୍ ଜବାବ ଦେବେ ବୋଲି ଆମେ ଭାବିଛୁ ଏ ନିର୍ବାଚନରେ। ଏବଂ ଭାରତୀୟ ଜନତା ପାର୍ଟିକୁ ସ୍ୱର ପୌରାଞ୍ଚଳର ପୌରାଧ୍ୟକ୍ଷ ଭାବରେ ନିର୍ବାଚିତ କରିବେ ବୋଲି ଆମେ ଆଶା। ଆଜି ଆମେ ଯେଉଁ ଦେଖୁଛୁ ବିରାଟ ପଟୁଆର କିଭଳି ଭାବରେ ଆଶାୟିତ, ଆପଣଙ୍କୁ ସଫଳତା ମିଳିବ ବୋଲି ଆପଣ ଆଶା କରୁଛନ୍ତି? ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ମାନେ ଆପଣଙ୍କର ଲୋକମାନେ ଉତ୍ସର୍ଗୀକୃତ ଭାବେ ଆଜି ରାଲିକୁ ଆସିଛନ୍ତି। ଆମେ କୌଣସି ବ୍ୟବସ୍ଥା ବି ଥିଲାନି ଯେ ଏତେ ଲୋକ ଆସିବେ ବୋଲି, ଆମେ ବି କାହାକୁ ଏତେ ଖବର ଦେଇଥିଲୁ, କିନ୍ତୁ ଆମେ ଖୁସି ଲାଗୁଛି ଲୋକ ଆପେ ଆପେ ଆସୁଛନ୍ତି, ସୁଅ ଛୁଟୁଛନ୍ତି ଲୋକଙ୍କର। ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଗୋଟେ ସ୍ୱର ପରିବର୍ତ୍ତନ ଚାହୁଁଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସ୍ୱରବାସୀ ଏକ ପରିବର୍ତ୍ତନ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଅତୁଳ ସମର୍ଥନ ରହୁଛି। ସିଧାସଳଖ ଯେଉଁମାନେ ଆସିଛନ୍ତି, ଭାରତୀୟ ପୂର୍ବରୁ ବିଜୁ ଜନତା ଦଳ ଥିଲେ, ସେ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆସି ପହଞ୍ଚ, ତାଙ୍କର ପ୍ରତି ମଧ୍ୟ ସିଧାକଳ ନେବା ଯେ ଆଜ୍ଞା ଆପଣ ଆଜି ଆସିଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଯେ କିଭଳି ଭାବରେ ଯେଉଁ ରଣାଙ୍ଗନ ରହିବ, ପୂର୍ବରୁ ଅନେକ ଦଳ ଥିଲେ, ଏବେ ଭାରତୀୟ ଜନତା ପାର୍ଟି ତରଫରୁ କିଭଳି ରଣାଙ୍ଗନ ତିଆରି କରିବେ? ମୁଁ ତ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଆସିଛି, କ'ଣ ପାଇଁ ଆସିଛି ମୁଁ ଆଗରୁ ବୟାନ ଦେଇସାରିଥିଲି। ମୁଁ ସେଠି ଅଣନିଶ୍ୱାସୀ ହୋଇଥିଲି, ବାଧ୍ୟ ହୋଇ ଦଳ ଛାଡ଼ିଥିଲି। ଏଠି ଆସିଛୁ ଆମେ ସ୍ୱରର ବିକାଶ କରିବା, ସ୍ୱରକୁ ଉନ୍ନତି କରିବା, ଏଠି ଯେଉଁ ଭାଇଚାରା ଅଛି ହିନ୍ଦୁ ମୁସଲିମ କେମିତି ଭଲରେ ରହିବେ ସେ ବିଷୟରେ ଆମେ ମାନେ ଇଏ କରିବୁ, ନଜର ଦେବୁ, ସ୍ୱରକୁ ଡେଭଲପ୍ କରିବୁ। ମୁଖ୍ୟ କାର୍ଯ୍ୟକ୍ରମ ହେଲା ସ୍ୱର, ସ୍ୱରକୁ ଗୋଟେ ଭଲ ସହର ହିସାବରେ ଗଳି ତୋଡ଼ା କରିବା। ନିଶ୍ଚିତ ଭାବରେ ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ଭାଇଚାରାର ସହର ସ୍ୱର ଏବଂ ଆର ଭିତରେ ସମସ୍ତଙ୍କ ଭିତରେ ଭାଇଚାରା କିପରି ସୃଷ୍ଟି କରି ସ୍ୱରକୁ ଏକ ଭଲ କିପରି ଭାବରେ ଶାନ୍ତିପୂର୍ଣ୍ଣ ସ୍ୱର ଗଠନ କରିବେ ସେଥିପ୍ରତି ଚିନ୍ତା କରିବେ। ଯେ ଜଣେ ଅଛନ୍ତି ସଂଖ୍ୟାଲଘୁ ମହିଳା ମଧ୍ୟ, ସିଏ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ କହିବେ ଆପଣ ସଂଖ୍ୟାଲଘୁ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, କିଭଳି ଭାବରେ ଆଶାଦିତ ସଫଳତା ମିଳିବ ଆପଣଙ୍କୁ ଆଶା କରୁଛନ୍ତି? ପ୍ରଧାନମନ୍ତ୍ରୀ ଶିକ୍ଷା କହୁଛନ୍ତି ସେ ସମସ୍ତଙ୍କୁ ଭଲ ଆମେ ଚାହିଁବା ପାଇଁ, ଖାସ କରିକି ମହିଳାମାନଙ୍କୁ ଭଲ ସୁବିଧା ଦେବା ପାଇଁ ସେଇ ଆମ ଗାଁରେ ଠିଆ ଅଛନ୍ତି 6 ନମ୍ବର ୱାର୍ଡ଼ରେ ସମସ୍ତଙ୍କ ଭଲ ଚାହିଁବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ମହିଳାଙ୍କ ପ୍ରତି ଯେଉଁ ଉନ୍ନତି କରିବା ପାଇଁ ଯେଉଁ ପ୍ରୟାସ, ସେ ନିଶ୍ଚିତ ଭାବରେ ସଫଳତା କରିବେ। ଏବଂ ଆଉ ଜଣେ ମହିଳା ଅଛନ୍ତି, ଆଜ୍ଞା ଆପଣଙ୍କର, ଆପଣ ମଧ୍ୟ ଜଣେ ମହିଳା ଆଗରୁ ଯେ ଲୋକ ମହିଳାମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ତରଫରୁ କିଭଳି ଭାବରେ ମହିଳାଙ୍କ ପ୍ରତି ଅଧିକ ଅତୁଟ ସମର୍ଥନ ଆପଣଙ୍କୁ ମିଳିପାରିବ ଆପଣ ଆଶା କରୁଛନ୍ତି? ମୁଁ ଭାବୁଛି ମୋତେ ବିପୁଳ ସମର୍ଥନ ମିଳିବ, ଆଉ ସେ ସମର୍ଥନରେ ମୁଁ ଉନ୍ନତରୁ ଅତି ଉନ୍ନତ ଦର କାମ କରିବା ପାଇଁ ମୋର ଚେଷ୍ଟା ଆଶା ବି ଅଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ମହିଳାମାନଙ୍କର ବିକାଶ ହେବ ସେଥିପ୍ରତି ମଧ୍ୟ ସେ ଚିନ୍ତା ବ୍ୟକ୍ତ କରିବେ ଏବଂ ସ୍ୱରକୁ କିଭଳି ଗଢ଼ି ତୋଳିବେ ସେଥିପ୍ରତି ସେ ଚିନ୍ତା କରିବେ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଆଦର୍ଶ ସାହୁ, ଅର୍ଗସ ନ୍ୟୁଜ୍।